ତେବେ ଯାହା ଖବର ଆସି ପହଞ୍ଚୁଛି, ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଆୟୁର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ କରାଯାଇଛି। ତେବେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ କରିଛି ବିଭାଗ। ବଡ଼ଗାଁ ବ୍ଲକ କାର୍ଯ୍ୟାଳୟ ସୁନ୍ଦରଗଡ଼ସ୍ଥିତ କୋଠା ଏବଂ ଲେଫ୍ରିପଡ଼ାସ୍ଥିତ ବାସଭବନରେ ଏହି ଚଢ଼ଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ରେ ଏକ ତିନିତାଲା କୋଠା, ଭୁବନେଶ୍ୱରରେ ଏକ ପ୍ଲଟ, ଗୋଟିଏ କାର୍ ଓ 33ଟି ମୋଟରସାଇକେଲ ଜବତ ହୋଇଛି। ପରଶୁରାମ ନାୟକ ବର୍ତ୍ତମାନ ଆଉଟଷ୍ଟାଣ୍ଡିଂରେ ଅଛନ୍ତି ବଡ଼ଗାଁ ବ୍ଲକରେ। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ମୋତେ ଆମେ ସ୍ପେଶାଲ ଭିଜିଲାନ୍ସ ସୁନ୍ଦରଙ୍କର ପାଖରୁ ସରଚରଣ ଆଣିକିରି ଆଜି ତିନୋଟି ଜାଗାରେ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଡବଲ ଟ୍ରିପୁଲ ଷ୍ଟୋର ବିଲ୍ଡିଂ ରଙ୍ଗାରିବାରେ ତାଙ୍କର ଚାଲିଛି। ଆଉ ତାଙ୍କ ଅଫିସ ଆଉ ତାଙ୍କ ନିଜ ଗାଁ ଲେଫ୍ରିପଡ଼ାରେ ଉତ୍ତମ ରେଡ଼ ଚାଲିଛି। ମୋତେ ଏଇଟା ଟ୍ରିପୁଲ ସୋଟର ବିଲ୍ଡିଂ ସୁନ୍ଦରଗଡ଼ ଅଛି ଟଙ୍ଗାଡ଼ିଭଠାରେ। ଗୋଟିଏ ଗାଡ଼ି ଚାରିଚକିଆ ଗାଡ଼ି ଅଛି ସ୍ୱିଫ୍ଟ ଡିଜାୟାର, ଆଉ ତିନିଟି ମୋଟରସାଇକେଲ, ଭୁବନେଶ୍ୱର ଗୋଟେ ପ୍ଲଟ ବାହାରିଛି। ଭିଜିଲାନ୍ସ ଚଢ଼ଉ। ସାଗର ପଟ୍ଟନାୟକ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସାଗର, କେତେବେଳୁ ଚଢ଼ଉ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ କେତେ ପରିମାଣର ସମ୍ପତ୍ତି ଲାଗିଲାଣି? ଦେଖନ୍ତୁ ନିବେଦିତ, ଯାହା ଭିଜିଲାନ୍ସ ଏସ୍ପି ସୂଚନା ଦେଉଥିଲେ ଯେ ଏକକାଳୀନ ତିନୋଟି ଜାଗାରେ ଚଢ଼ଉ ଚାଲିଛି। ଆଜି ସକାଳୁ ହିଁ ଭିଜିଲାନ୍ସ ପକ୍ଷରୁ, ସୁନ୍ଦରଗଡ଼ ଭିଜିଲାନ୍ସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇ ବଡ଼ଗାଁ, ଲେଫ୍ରିପଡ଼ା ଏବଂ ସୁନ୍ଦରଗଡ଼ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ ହୋଇଥିଲା ଏବଂ ସକାଳ 6ଟାରୁ ହିଁ ଏହି ଚଢ଼ଉ ଆରମ୍ଭ ହୋଇଯାଇଥିଲା। ଯାହାକି ସୁନ୍ଦରଗଡ଼ର ବାସଭବନରେ ତାଙ୍କର ଯେଉଁଠି ସେ ବର୍ତ୍ତମାନ ରହୁଛନ୍ତି ସେଠାରେ ତାଙ୍କର ତିନିତାଲାର ଏକ କୋଠା ରହିଛି, ଯାହାର ଆକଳନ ବର୍ତ୍ତମାନ 70ରୁ 80 ଲକ୍ଷ ଟଙ୍କା ହବ ବୋଲି ଯାହା ଜଣେ ଇଞ୍ଜିନିୟର କହୁଛନ୍ତି। ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ତାଙ୍କ ପାଖରେ ଯେଉଁ କ୍ୟାସ୍ ରହିଛି, ଯେଉଁ ସୁନା ଗହଣା ରହିଛି, ବ୍ୟାଙ୍କ ଇନ୍ସୁରାନ୍ସ ରହିଛି, ବ୍ୟାଙ୍କ ଆକାଉଣ୍ଟ, ଏସବୁର ବର୍ତ୍ତମାନ ଯାଞ୍ଚ ଚାଲିଛି। ତାଙ୍କର ପୈତୃକ ଘର ଯେଉଁ ଲେଫ୍ରିପଡ଼ାରେ ରହିଛି ସେଠାରେ ମଧ୍ୟ ଚଢ଼ଉ କରାଯାଇଛି ଏବଂ ସେଠି ତାଙ୍କର କେତେ ସମ୍ପତ୍ତି ସବୁ ରହିଛି ସେସବୁର ବର୍ତ୍ତମାନ ଆକଳନ କରାଯାଉଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା, ସମ୍ପୂର୍ଣ୍ଣ ସମ୍ପତ୍ତି ଜଣାପଡ଼ିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ନିବେଦିତା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସାଗର ପଟ୍ଟନାୟକ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଯାହା ସେ କହୁଥିଲେ ଯେ ବର୍ତ୍ତମାନ ଚଢ଼ଉ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପାଖାପାଖି ତିନୋଟି ସ୍ଥାନରେ ଏହି ଚଢ଼ଉ ଚାଲିଛି। ବଡ଼ଗାଁ ବ୍ଲକ କାର୍ଯ୍ୟାଳୟ ସୁନ୍ଦରଗଡ଼ସ୍ଥିତ କୋଠା ଏବଂ ଲେଫ୍ରିପଡ଼ାସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ତିନିତାଲା ବିଶିଷ୍ଟ କୋଠା, ଏହା ସହିତ ଭୁବନେଶ୍ୱରରେ ଏକ ପ୍ଲଟ ମଧ୍ୟ ରହିଛି। ଏହା ସହିତ 33ଟି ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଯାହା ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି।